साढ़े पांचटा पर पहुंच बात्या धामरा और बालेश्वर मध्यान कर अतिक्रम 150 किलोमीटर बेगर अधिक पवन आईएमडी डीजे कहे चारि जिले पड़ अधिक प्रभाव पारादीप धामरा बंदर पर 10 नंबर विपद संकेत अधिक क्षतिग्रस्त हो बालेश्वर और भद्रक समुद्र में उठ 2-4 मीटर उच्चर ज्वार आज मध्यरात्रि आरंभ हो पवन बात्या प्रभाव में पारादीप सर्वाधिक वर्षा बात्या नहीं एसआरसी सूचना 50-60 हजार लोकों कर स्थानांतर गृह राष्ट्र मंत्री को बालेश्वर जवाक निर्देश येस मुकाबला नहीं धर्मेन्द्र प्रधान घन घन बैठक केन्द्रीय राष्ट्रीय उद्योग वरिष्ठ अधिकारी कले आलोचना एनडीआरएफ महानिर्देशकों स्थितर समीक्षा लोकों सेवा आगे आसवाक बीजेपी युव मोर्चा को दे आह्वान संबलपुर ईंटापाली आक्सिस बैंक में भयावह अग्निकाण्ड निया लगार कारण स्पष्ट अग्निशम वाहिनी द्वारा निभा कार्य जारी भयंकर रूप से माड़ आसुचे बात्या अर्थात आसंता काली भोर 5:30 आरंभ हो लैंडफॉल प्रक्रिया भोर पाखापाखि 5:30 बात्या धामरा में पहुंच मध्याह्न बेलू को धामरा बालेश्वर मध्य बात्या यस अतिक्रम कर समय पवन रेग सर्वाधिक 150 किलोमीटर आईएमडी डीजे मृत्युंजय महापात्र यार प्रभाव में आज बात्यार प्रकोप देखा मिल आज संध्यारु प्रभावित जिले में पवन सह जोरदार वर्षा आरंभ हो धीरे धीरे बढ़ पवन बेग आज मध्यरात्रि पवन बेग घंटा प्रति 80-90 किलोमीटर आईएमडी डीजे 4 जिला अधिक प्रभावित हो जिला उच्च जुआर उठ बालेश्वर भद्रक जिले में 2-4 मीटर उच्चर जुआर उठ से जगत सिंहपुर केन्द्रापड़ा 2 मीटर उच्चर जुआर उठ बात्या यस भीषण रूप नहीं संध्या सुधा यह अति भीषण बात्यार रूप ने स्थलभाग छुईबार पूर्व और पर 6 घंटा अति गुरुत्वपूर्ण आईएमडी डीजे आज मध्यरात्रि 60-80 किलोमीटर बेगर पवन बहब सका बेलू पवन बेग 150-160 अर्थात 185 पवन किलोमीटर रही पारे पारादीप और धामरा बंदर पर 10 नंबर विपद संकेत दी पुरी पर 8 और गोपालपुर 3 नंबर विपद संकेत जारी कर धामरा निकट रे आसंता काली भोर 5:30 पाखापाखि समय रे पहुँचवार पूर्वानुमान करिछु सेतेबेले यार पवन बेग 155-165 किलोमीटर प्रति घंटा गोष्ठी 185 किलोमीटर प्रति घंटा हो पारे तापर मध्य उत्तर उत्तर पश्चिम दिगरे गति करके ओडिशा उपकूल को धामरा एवं बालेश्वर मध्य मध्याह्न सुधा अतिक्रम कर 4 जिले ज्वर आसो सेटा हूँ बालेश्वर भद्रक केन्द्रापड़ा जगत सिंहपुर स्थान विशेष ज्वर अलग अलग हो पारे किंतु इन जनरल आम कहूँ साधारणतः 2-4 मीटर ज्वर आसो बालेश्वर और भद्रक जिले में पाखापाखि 2 मीटर ज्वर आसो केन्द्रापड़ा और जगत सिंहपुर जिले में एवं ओडिशा उपकूल निकट में पवन बेग प्रायतः 50-60 किलोमीटर प्रति घंटा चली समुद्र उपर धीरे धीरे पवन बेग बढ़िक आज 25 तारीख मध्यरात्रि पर पवन बेग 80-90 किलोमीटर प्रति घंटा होबार आम अनुमान करुछु केन्द्रापड़ा जगत सिंहपुर एवं भद्रक जिलार उपकूलवर्ती अंचल मानक बढ़ी बढ़िकी काली सका समय 5:30 समय जो करुच्छ आम धामरा निकट आसी पहुँचब से ही समय पवन बेग बढ़िक 155-165 किलोमीटर प्रति घंटा और गोष्ठीनेस 185 किलोमीटर प्रति घंटा हो पारे यह प्रथमतः भद्रक केन्द्रापड़ा और जगत सिंहपुर जिले में हो धीरे धीरे बढ़िक बालेश्वर जिला और मयूरभ जिला आड़ को आगे सबुठ बेसी पवन आपंकर अधिक होता है जो भी बात्या अतिक्रम कै तार राइट साइड रे तेणु भद्रक और बालेश्वर जिले में सबुठ बेसी अधिका पवन होल बोली आम पूर्वानुमान अधिक सूचना सीधा सड़क जोड़ी रही आईएमटी साइंटिस्ट डॉक्टर डीआर पटनायक
डॉक्टर पटनायक आपनको स्वागत करूछु हमर आलोचना को विशेष करे बात्या यस को ने समस्ते भयभीत अछंती आ ये सब भितरे समस्ते अपडेट जानिया को मथे रही छंती किंतु प्रथमे जाने को चाहिबो ये लैंडफॉल प्रक्रिया केते बेला आरंभ हेबो आ किछ समय पर आमे निश्चित होय जोडीबो काहेकि ना बात्या यस भीषण रूप धरी माड़ी आसुची आसंता काली भोर 5:30 आरंभ हेबो एही लैंडफॉल प्रक्रिया पाखापाखी एही समय रे पवनर बेग 155 एवं 165 जाए स्थलभाग छुईवा बेलू 150 किलोमीटर हो पाए अर्थात पवनर बेग बढ़ा सहित बर्षार बढ़ आज अपडेट जहाँ कहुच्छ पारादीप सर्वाधिक वर्षा रेकर्ड कर विशेषकर ए बात्यारे प्रभावित होब बालेश्वर जिला एवं भद्रक जिला आम सहित जोड़े रही आईएमटी साइंटिस्ट डॉक्टर डीआर पटनायक डॉक्टर पटनायक आपको स्वागत करुच्छे आम आलोचना को प्रथमे जानिया को चाहिबो एने समस्त अवगत रहिछन्ते समस्ते जानिया को मध्ये इच्छुक रहिछन्ते प्रथमे जानिया को चाहिबो ये लैंडफॉल प्रक्रिया केते बेला आरंभ हेबो। नमस्कार एबे जो आमो डायरेक्टर जनरल सा महापात्र सर ए भी कहिले क्लियरली माने लैंडफॉल प्रक्रिया जो काली सकाळे ए पूरा कोस्ट को पहुंची जीवो कोस्ट पाको धामरा पाको कोस्ट को आउ तापरे आउ आमे मध्यान सुद्धा काली मध्यान सुद्धा आमे चाहौछु सेटा लैंडफॉल सेही टाइम रे करिबो आउ सेटा धामरा आउ आर अमर नॉर्थ ऑफ धामरा आउ साउथ ऑफ बालेश्वर सेही जगह रे लैंडफॉलटा करिवो काली नून टाइम रे बोली के आमे अनुमान करि। ओके डॉक्टर पटनायक ये तो थिला लैंडफॉल रो प्रक्रिया किंतु जाडिया को चाहिबो सेही समय रे पवन रो बेग कि भली रहिबो। तो पवन रो बेग आज राति तो बढ़िबा आरंभ हेबो आउ जेमजी कहिले से क्रॉसिंग टाइम से टाइम रे 155 165 गोस्टिंग टू 185 पर्यंत जाई पारे बोले आमे अनुमान करछु जे बीएसएस माने वेरी सीवियर साइक्लोन स्टॉर्म हे सरकी से स्पीड रे तमने रहिबो से माने क्रॉसिंग टाइम रे दैट इज माने 155 टू 165 गोस्टिंग टू 185। ओके ये तहला पवन रो बेग पढिबो अधिक प्रभावित केउ सब जिला प्रति अलर्ट करा जाय छि बा अधिक प्रभावित केउ जिला सब रहिबो उपकूल जिला गुड़ाक आम देखु आम रीजनल सेंटर तरफ भी डिटेल वार्निंग दिखाई मैं जगत सिंहपुर खोर्धा केन्द्रापड़ा बालेश्वर ये गुड़ाक भद्रक युवा जिला बेस दिखाई आउ जुआर भी रुमती कहले 2-4 मीटर जुआर भी रो कोस्टल एरिया बेस दिखाई पूरी जाजपुर कटक सब से जो कोस्टल एरिया जिला गुड़ाक ओके डॉक्टर पटनायक जाने को चाहिबो केते मीटर उच्चता रे जुआर उठिबो माने आमो जो सिस्टर ऑर्गेनाइजेशन तरफ ये फोरकास्ट आसे आ आमे जो देछु वार्निंग टा 2-4 मीटर 2-4 मीटर पर्यंत आमे से जुआर अनुमान करछु। ओके जेते बेले लोके अधिक भयभीत रहिथिबे जो माने स्थानीय रहिछन्ते बासिंदा समय तो भयभीत रहिथिबे किंतु ए सब भितरे पवन रो बेग तो बढ़िबो आपण जा आपणकर अनुमान जा कहउछि किंतु वर्षा रो बेग किभली रहिबो बा वर्षा रो परिमाण किभली रहिबो ने वर्षा तो प्रति प्रबल रो अति प्रबल वर्षा आमे देइछु को जगह रे एक्सेप्शनली हेवी माने सेटा भी हे परे माने प्लेस रे काकि ए जते सिस्टम एते बड़ बड़ धरण सिस्टम ता जाए मैंने प्रबल वर्षा हुए कोस्टल एरिया रे एबे अनुमान भी करते आज पारादीप भी बहुत मैंने वेरी हेवी रेनफॉल रिपोर्ट कर सारी तो से दृष्टि मैंने प्रबल रु अति प्रबल वर्षा हेब। आज्ञा ता सहित जानवाक चाहिए डॉक्टर पटनायक आम पूर्व देखीछ जितेबले बात्या धीरे धीरे माड़ी आसे पाख को तो कौटना कौटे ये टिके परिवर्तन करिथाय बा बात्यार गतिपथ परिवर्तन करिथाय तो ये नहीं कौन से आकलन करा जाउछि कि बात्या यश रा कौन से दिक को परिवर्तन हेबार आशंका देखा दे देख एबे जो आमे ए जो गत माने लास्ट 6 आवर को देखिबे जदि सेटा टिके स्पीड टिके बढ़ी जाइछि तार माने नॉर्थ वेस्टर्ली माने उत्तर पश्चिम दिगर को जाइछि तो जेते लैंड पाख को आसी जाए टी इंटरेक्शन हुए टिके स्पीड भी बढ़ी जाए केते केते बेले आ किंतु बेसी लैंड रु बेसी दूर नहीं तो बहुत परिवर्तन आ हेबनी बहुत परिवर्तन हेबनी सेति पई माने आ समय परिवर्तन हा पई बेसी समय नहीं तो से दृष्टि रु किंतु लैंड रे जे इंटरेक्शन हे जीवो तो आमे से माने सेटा आमे अनुमान करिछु आ काली सकाळु पोस्ट पाख को पळे जीवो आ काली मध्यान सुद्धा माने लैंडफॉल
माने टच करिव बोली कि माने ओके लैंडफॉल प्रक्रिया आरंभ होई छ जानिया को चाहिबो डॉक्टर पटनायक ये जो लैंडफॉल प्रक्रिया आरंभ होइबो ये केते घंटा धरी चलिबो भाई ये केते घंटा धरी तांडव रचिबो सीटा तो मान लैंडफॉल प्रक्रिया तो चाहे 4-4 घंटा चले प्रथमे गोटे वॉल क्लाउड जीव तापर ता आई रहे तापर पुनी नेक्स्ट पार्ट जीव सीटा कम 3-4 घंटा लैंड प्रोसेस हुए से माने पूरा कंप्लीट हेबा पई पूरा पूरा सब पार्ट माने साइक्लोन रो भीतर को जिया पई से 3-4 घंटा तार लैंड प्रोसेस टाइम लिए ओके डॉक्टर पटनायक जाने को चाहबो तासत जेमती कि आपण कहले कि जे आई पॉइंट थाय ता परवर्ती समय रे आहुरी मध्ये किछि समय थरी क्षय क्षति घटाई थाय किंतु वर्तमान समय रे कोनोसे पूर्वानुमान करा जाय छि कि बात्यार केंद्र स्थल बा बात्यार आई पॉइंट को वर्तमान समय रे अणा जाय छि कि सामना को ठीक आमे जे क्रॉसिंग जेते आमे कहू से सेंटर क्रॉस करबो सीटा आमे जो पॉइंट आबे देइछु माने नेरो माने नॉर्थ ऑफ धामरा धामरा रुटी न आ बालेश्वर रुटी साउथ सेही भितरे आम माने से तर आइटा क्रॉस करबो बोली करी अनुमान करा ओके जहां प्रभाव रे केंद्रापडा जगतसिंहपुर एवं भद्रक बालेश्वर अधिक प्रभावित हेबो किंतु ता छोडा ए चारोटी जिल्ला को बाद जदि आमे देबा ए चारोटी जिल्ला को बाद दिले आउ केउ जिल्ला प्रति अधिक प्रभावित हेबो बोली आशा करा जाउची बा अनुमान करा जाउची ने आमे पुरी रे भी देइचू माने आमा सब डिफरेंट टाइप रो माने आमे कैटेगरी करा जाय वार्निंग गुडा को माने ऑरेंज वार्निंग रेड वार्निंग सब करा जे तो से तो देखिबे जदि आमे बहुत गुडा माने अन्य जिल्ला गुडा को दियाइची तापर जेतेले इंटीरियर एबी नॉर्थ इंटीरियर पार्ट ओडिसा वो मध्य जेतेले लैंडफॉल करि सालला परे भी तार प्रभाव रहिबो 6 घंटा पर्यंत तो धीरे धीरे तार इंटेंसिटी कम हो से आम सब गुड़ाक डिस्ट्रिक्ट बहुत गुड़ा डिस्ट्रिक्ट दिखाई मानने गंजाम दिखाई पूरी दिखाई मानने कटक दिखाई जाजपुर दिखाई पुणी नॉर्थ इंटीरियर भी ढेंकानाल ये सब दिखाई मानने डिटेल आम डिस्ट्रिक्ट गुड़ाक हिसाब से कौ कैटेगोरी कौ रेड वार्निंग ऑरेंज वार्निंग आम पानीपाग ऑफिस भुवनेश्वर क्लीयरली दिखाई मानने से ग्राफिकाल ग्राफिकाल दर्शाई ओके डॉक्टर पटनायक तासत जाने को चाहिबो ये जो कथा कह जाउची जे क्षय क्षति कथा जते बले सामना को आसुची आमे देखै छु अनेक ओडिसा अनेक बात्या को सामना करै छी किंतु ये जो पवन रो बेग रहै छी बा पूर्व रो आमे देखै छु फोनी कथा कह जाउ बा अम्फान कथा कह जाउ जदि से बात्या तुलना रे ए बात्या रे प्रभाव किभली रहिबो आ क्षय क्षति कोन आकलन करा जाउची अम्फान आपण कहले से जो अम्फान कथा ता कहले गत वर्ष एही समय रे से अम्फान ता क्रॉस करितला सेटा कोटा 20 तारीख 20 मे गत वर्ष रे अम्फान क्रॉस करितला सेटा किंतु टिके से वेस्ट बंगाल बांग्लादेश से एरिया रे क्रॉस हेतला किंतु सेही अम्फान ता सुपर साइक्लोन हेतला कि सुपर साइक्लोन ता पूर्वर होइतला क्रॉस हेला बेले सेटा भी वेरी सीवियर साइक्लोन तिला काहे कि ना माने दुई दिन पूर्वर माने जेतले तार इंटेंसिटी बढ़ी जायतला सेटा सुपर साइक्लोन हेतला किंतु क्रॉस करिया पूर्व टिके डिक्रीज हो गला एक्सट्रीमली सीवियर साइक्लोन स्टॉर्म तापर वेरी सीवियर साइक्लोन स्टॉर्म आ तारो विंड स्पीड भी क्रॉस करले टाइम रे सेही 155 165 सेटा तमे तारो विंड स्पीड भी रहितिला तो से दृष्टि रो माने से क्रॉसिंग टाइम को देखा गले माने दुइटा माने पाखा पाखी माने इंटेंसिटी रे अछि एबे एबे आमे अनुमान करू छु जे एटा भी बीएससीएस माने से टाइम रे भी तार विंड स्पीड से धरण रहइबो 155-165 रहइबो माने विंड स्पीड ओके ये रहिछ पवन रो बेग किंतु जानिया को चाहिबो डॉक्टर पटनायक आपण तो पूरा जिला वारे तथ्य हमको देले पा दर्शक को देखाइले दर्शक को सुनाइले किंतु जानिया को चाहिबो शेष रे ट्विन सिटी अर्थात कटक एवं भुवनेश्वर रे किभलि पवन रो बेग रहइबो एवं वर्षार परिमाण किभलि अनुमान करा जाउछि कटक माने कटक माने खोरदा डिस्ट्रिक्ट रे तो दिया हिछि के काली जे आज हम डीजी साहब कहुतिले माने से टिके भितर हला माने तो विंड स्पीड टिके कमीबो किंतु काली सकाल आज राति रो हेइबो 80-90 किलोमीटर पर आवर काली सकाल पोंडे आ बढ़ीबो 100-110 पर्यंत 100 पड़ीबो सेई ते तो सेई रेंज रे तो आमे रहुचु किंतु तार गोस्टिंग गोस्टिनेस रहे तो से 15-20 किलोमीटर पर आवर सेटा बढ़ी भी जाए ता माने विंड स्पीड ता तो ओकेजनली से माने सेटा आमे अनुमान करू किंतु कोस्ट पूरा जो भुवनेश्वर कटक टिके भितरे अछि तो कोस्ट अपेक्षा तारो टिके विंड स्पीड टिके कम हे पारे किंतु जेउटा आमे अनुमान करू पूरा कोस्ट कोस्टलाइन पाखरे जेते रहबो ताटो टिके कम रहि पारे से
ओके जदियो पवन बेग कम रहिबो किंतु भुवनेश्वर एवं कटक रे ट्विन सिटी रे पाखापाखि पवन बेग 80 रु 90 100 110 पर्यंत मध्ये जाय पारे बोली जा पूर्वानुमान करा जाउछि। बहुत बहुत धन्यवाद आम सहित डॉक्टर पटनायक के जोड़ी रहितले। बहुत बहुत धन्यवाद जनाउछि। वर्तमान पर समय होछि एक छोटो ब्रेक रा। ब्रेक परे मध्ये जारी रहिबो बात्या संपर्कित खबर। ब्रेक पर स्वागत। धामरा और चांदपाली अर्थात तो बालेश्वर में दक्षिण आड़ को सही मध्य लैंडफॉल कर पारे यस बात्या एवं धामरा चांदपाली मध्य लैंडफॉल होबार अनुमान करा जाउछि। पाखापाखि 26 तारीख मध्यान स्थलभाग छुईब बात्या एवं एही समय घंटा प्रति पवन बेग 25 तारीख संध्या समय 125 रु सर्वाधिक 135 एवं ता परवर्ती समय सर्वाधिक 150 रु 25 तारीख राति 145 रु 155 पर्यंत जीव आउ सर्वाधिक 170 किलोमीटर मध्य पवन बेग रही पारे। ठीक से हीपरी 26 तारीख सकाळुरु 155 रु 165 एवं सर्वाधिक 185 किलोमीटर बेगरे पवन बही पारे एवं 26 तारीख संध्या बेलकु 115 रु 125 एवं सर्वाधिक 140 किलोमीटर बेगरे पवन बही पारे। आम सहित सीधासळख आम जगत सिंहपुर प्रतिनिधि मानस कानून नियाली आम सहित जोड़ी रही। मानस जानवाक चाहिए वर्तमान समय अलर्ट दि जाऊँगी विशेषकर जगत सिंहपुर कथा कह केन्द्रापड़ा बालेश्वर भद्रक आपड़ तो ग्राउंड जीरो रही वर्तमान बात्या माड़ी आसुच्छी आउ अल्प कई घंटार समय रही वर्तमान स्थित किभली देखुं देखु जगत सिंहपुर जिलार ये हूँ एरसमा अंचल जोटि 1999 महाबात्यार करार बीबीसी मैंने देखी आम रही सियाणी बेलाभूमि कैमेरा पर्सन को कहि किभर भाव में समुद्र उत्तर तरंग किभर भाव में मारे आस भाग समस्त मीडिया बड़े संख्या रही बात यहाँ को मैंने बहुत चिंतित अच्छी तटवर्ती अंचल लोक रही है से भयभीत अवस्था रही है आम रही पद्मपुर पंचायत सियाणी से जो कि लोक मैंने विगत दिन में 1999 महावात्या देखी ये जो पाखआख अंचल जो गड़ विश्वनपुर कहतु गड़ हरिपुर कहतु पद्मपुर रोलरा यही सब अंचल लोक मैंने प्राय से अफेक्टेड होती ये पाख अंचल जो आंबिक रही दहीबड़ा रही 1999 महावात्यार कराड़ बीबीसी गोटे गोटे पर प्राय समस्ते निश्चिन्न हो जाते इपरिक गोटे गोटे गाँव रू 5 रु 7 तक ये अंचल प्राय 10,000 ऊर्ध लोकर जीवन हानि घटना ये से ही अंचल किभली भाव में कैमेरा पर्सन कह समुद्र जो उत्ताल तरंग धीरे धीरे जो समुद्र पड़ू लोकों भितर से आशंका बढ़ुची जुआर के लोकों भितर किभली भाव में छका पशिवा जुआर केट मार कौ गाँव को समस्त भयभीत अवस्था अच्छी या पूर्व आम देखु बात्या जो अंचल रही जो आश्रयस्थल रही धीरे धीरे लोक मैंने बात्या आश्रयस्थल को जाऊँगी जो अमिताभ ठाकुर रही डीआईजी से आसिक तन तन को देखुं ता सहित जिलापा रही से वरिष्ठ अधिकारी लेकिन तर्जमा करें लोक मैंने सुरक्षित स्थान को जब गिर काजुआलिटी स्वतंत्र व्यवस्था रही इस सहित जो भाई भाव में समुद्र पाड़ी आसुची और समुद्र ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସିଆଳି ବେଳାଭୂମି ଯେଉଁଠି ପାରାଦୀପରୁ ବାଟ ରହିଛି ଯାହାକୁ ନେଇକି ସମସ୍ତଙ୍କ ଭିତରେ ଯେ ଏହି ସମସ୍ତ 1999 ମହାବାତ୍ୟାକୁ ସାମ୍ନା କରିଛନ୍ତି ଏବଂ ବର୍ତ୍ତମାନ ପୁଣି ଫାଇଲିନ୍ ଦେଖିଛନ୍ତି ତିତିଳି ଦେଖିଛନ୍ତି ଉରୁ ଦେଖିଛନ୍ତି ପୁଣି ଏକ ମହାବାତ୍ୟାକୁ ଆପଣ ସାମ୍ନା କରିଛନ୍ତି କ'ଣ କହିବେ କିଭଳି ଭାବରେ ବାତ୍ୟାର ପ୍ରକୋପ ରହିବ ଆଜ୍ଞା ବାତ୍ୟା ତ ଆମେ ଦେଖୁଛୁ 4 ଘଣ୍ଟା ଭିତରେ ସମୁଦ୍ର 4 ଫୁଟ ଖୋଲିଲାଣି ଯେହେତୁ ଆମେ ଗୋଟେ ଧନ୍ୟବାଦ ଦେବୁ ଯେହେତୁ ଆମ ସରପଞ୍ଚ ମିଡ଼ିଆ ବନ୍ଧୁମାନଙ୍କୁ ସକାଳୁ ଆଣି ଏଠି ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ପୋଲିସ ଅଫିସରମାନେ ଆସିଛନ୍ତି ଏନ୍ଡିଆର୍ଏଫ୍ ଷ୍ଟାଫ୍ ଆସିକରି ଗଛପତ୍ର ପଡ଼ିଯାଇଥିଲା ସକାଳୁ କଟାକଟି କରିଛନ୍ତି ତେଣୁ ଧନ୍ୟବାଦ ଦେବୁ ଯେହେତୁ ମିଡ଼ିଆ ବନ୍ଧୁମାନେ ଏପର୍ଯ୍ୟନ୍ତ ବି 2 ବାଜିଲାଣି ଅଛନ୍ତି ଏଠି ଲୋକ ଭୟଭୀତ ଯେତିକି ଥିଲେ ମଧ୍ୟ ଉଚ୍ଚସ୍ତରକୁ ଚାଲିଗଲେଣି ବିଗତ ଦିନରେ ଆପଣ ଫନି ଦେଖିଛନ୍ତି 1999 ମହାବାତ୍ୟା ଦେଖିଛନ୍ତି 1999 ମହାବାତ୍ୟା କିଭଳି ରହିଥିଲା କାଣ୍ଡବ ରଖିଥିଲା ଏ ଅଞ୍ଚଳରେ ଆଜ୍ଞା ମହାବାତ୍ୟା ତ କହିଲେ ଆମେ ତ ଆଖିରେ ଲିଭାଇଛୁ ଏଇ ଗାଁରୁ 82 ଜଣ ଭାସି ଯାଇଥିଲେ ଯେହେତୁ ସେତେବେଳେ ମିଡ଼ିଆ ବନ୍ଧୁମାନେ ଆମେ ଦେଖିନଥିଲୁ ପ୍ରଶାସନ କିଭଳି ଦେଖିନଥିଲୁ ଏବେ ସବୁ ସଜାଗ ଅଛନ୍ତି
ସକାଳୁ ପରୁ ପୁରା ମିଡ଼ିଆ ବାଲା ପୁରା ଶିଆଳି ପୁରା କଭର କରିଛନ୍ତି ଯେ କି ପୋଲିସ ବାଲା ବି ଆସିଛନ୍ତି କିଭଳି ରଖିବେ ସମୁଦ୍ର କିଭଳି ଅଶାନ୍ତ ରହିଛି ଏବେ ସମୁଦ୍ର ତ 4 ଫୁଟ ଫୁଲିଗଲାଣି ଏବେ ପବନ ବହୁଛି ପ୍ରାୟ 60-70 କିଲୋମିଟର ପବନ ହେଲାଣି ଲୋକ ସବୁ ଉଚ୍ଚ ସ୍ଥାନକୁ ଚାଲିଗଲାଣି ଶିଆଳି ଲୋକ ସବୁ କେହି ନାହାନ୍ତି ବର୍ତ୍ତମାନ ବିଚ୍ରେ ସବୁ ମିଡ଼ିଆ ବାଲା ଏଠି ଗଡ଼ ଅର୍ଶପୁର ପଞ୍ଚାୟତ ପଦପୁର ପଞ୍ଚାୟତ ବିଶେଷ କରି କ୍ଷତି ହେବ ଗଡ଼ ବିଶନପୁର ଉପରେ ରହିଛି ଯଦିଓ କିନ୍ତୁ ବିଶେଷ କରି ପଦମପୁର ପଞ୍ଚାୟତର ବେଶୀ କ୍ଷତି ହେବାର ଆକଳନ କରାଯାଉଛି ଯେହେତୁ ସମୁଦ୍ର ଏତେ ଫୁଲି ଆସିଗଲାଣି କାଲି ଆମେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହିଛି ଗଡ଼ ବିଶନପୁର ଗଡ଼ ହରିଶପୁର ପଦ୍ମପୁର ଏହି ସବୁ ପାଖଆଖ ଗାଁର ଯେଉଁ ଲୋକମାନେ ରହିଛନ୍ତି ବିଗତ 1999 ମହାବାତ୍ୟାର କଳା ରୂପରେ ସେମାନେ ଲୀନ ହୋଇଯାଇଥିଲେ ସମୁଦ୍ରରେ କିନ୍ତୁ ଆଜି ପୁଣି ଏକ ପରିସ୍ଥିତି ସୃଷ୍ଟି ହୋଇଛି କିଭଳି ଭାବରେ ସେମାନେ ଆଗାମୀ ଦିନରେ କିଭଳି ଭାବରେ ଯେଉଁ ରହିଛି ଏଇ ଯେଉଁ ସମୁଦ୍ର ରହିଛି ଯେତେ ଫୁଲିଛି କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ସ୍ଥାନ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ତା ସହିତ ଯେତେ ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ମଧ୍ୟ ପ୍ରତିଟି ବାତ୍ୟା ଆଶ୍ରୟସ୍ଥଳରେ ବୁଲୁଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ମୁଁ କ୍ୟାମେରା ପର୍ସନ୍ କହିବି କିଭଳି ଭାବରେ ସମୁଦ୍ର କିଭଳି ଭାବରେ ତରଙ୍ଗ ଉଠୁଛି ସମୁଦ୍ର ଯେତିକି ଫୁଲୁଛି ସେତିକି ମନ ଭିତରେ ସମସ୍ତଙ୍କ ଆଶା ଆଶଙ୍କା ବଢ଼ୁଛି କିଭଳି ଭାବରେ ଯିବାର ଆଶୀର୍ବାଦ ନିହାତି ଭାବେ ଏଠାରେ ଆମେ କହିପାରିବା ଯେ ଝଲକ ଦେଖାଇଲାଣି ୟାସ ଅର୍ଥାତ ଏଠାରେ ଗର୍ଜନ ଦେଲାଣି ସମୁଦ୍ରର ଜୁଆର କିଭଳି ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ସେଠାରେ ପାଖାପାଖି 2 ମିଟର ବା 2-4 ମିଟର ଉଚ୍ଚରେ ଜୁଆର ମଧ୍ୟ ଉଠିଲାଣି ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ଆଉ ବାତ୍ୟା ପୂର୍ବରୁ ଅନେକ କିଛି ବାତ୍ୟା ଦେଖିଛନ୍ତି ଓଡ଼ିଶାବାସୀ ଆଉ ଆଜି ୟସ୍କୁ ମୁକାବିଲା କରିବାକୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ ସମୟ ହୋଇଛି ଆଉ ଏକ ବ୍ରେକ୍ର ବ୍ରେକ୍ ପରେ ବି ଜାରି ରହିବ ଖବର ବ୍ରେକ୍ ପରେ ସ୍ୱାଗତ ଲଗାତାର ଆମେ ଜାରି ରଖିଛୁ ଖବର ୟସ୍କୁ ନେଇ କିଭଳି ୟସ୍ ମାଡ଼ି ଆସୁଛି ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଅର୍ଥାତ୍ ଏଠାରେ ପ୍ରବଳ ପବନର ବେଗ ପଡ଼ିବା ସହ ବର୍ଷାର ମଧ୍ୟ ବେଗ ବଢ଼ିବ ବା ବର୍ଷାର ପରିମାଣ ମଧ୍ୟ ବଢ଼ିବ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କିଭଳି ବାତ୍ୟାରେ କିଭଳି ପାତ୍ ରହିଛି ବା ବାତ୍ୟାରେ ଯେଉଁ ସାଟେଲାଇଟ୍ ଯେଉଁ ଚିତ୍ର ଆସୁଛି ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଇଏ ଦେଖନ୍ତୁ ଦୃଶ୍ୟ ରହିଛି ଯେ ବାତ୍ୟା ଯେତେବେଳେ 23 ତାରିଖ ଅର୍ଥାତ୍ ଏଠାରେ ଦେଖନ୍ତୁ ଇଏ ରହିଛି 23 ତାରିଖ 24 ତାରିଖ ଏବଂ ତା ପରବର୍ତ୍ତୀ ସମୟରେ 25 ତାରିଖ ଆଉ ଇଏ ହେଉଛି 26 ତାରିଖ ଯେତେବେଳେ ଅତିକ୍ରମ କରିବ ବା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଇଏ ହେଉଛି ସେହି ପ୍ରକ୍ରିୟା ଆପଣମାନେ ସିଧାସଳଖ ଇଏ ଦୃଶ୍ୟ ଦେଖିପାରୁଛନ୍ତି ଯେ କିଭଳି ତାର ଗତିପଥ ରହିବ ଇଏ ଗତିପଥ ଯେଉଁ କଥା କୁହାଯାଉଥିଲା ଯେ ହୁଏତ ଇଏ ଗତିପଥ ବଦଳାଇପାରେ କିନ୍ତୁ ତାହା ତ ନୁହେଁ ଇଏ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଉଛି ଯେ କିଭଳି 23 ତାରିଖରେ ସେ ବାତ୍ୟାର ରୂପ ନେବା ପରେ ବର୍ତ୍ତମାନ ସମୟରେ ଅତି ଭୀଷଣ ବାତ୍ୟାର ରୂପ ନେଇସାରିଛି ଆଉ ତାପରେ ଯେତେବେଳେ ସେ ଓଡ଼ିଶା ଭିତରକୁ ଏଣ୍ଟ୍ରି କରୁଛି ଅର୍ଥାତ୍ ଯେତେବେଳେ ବାଲେଶ୍ୱର ଭଦ୍ରକ ଧାମରା ଚାନ୍ଦପାଲି ଏସବୁ ପ୍ରତି ଆଲର୍ଟ ମଧ୍ୟ ଦିଆଯାଉଛି ତ କେଉଁଠି ନା କେଉଁଠି ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି ଯେତେବେଳେ ବାତ୍ୟା ଯାଇ ପହଞ୍ଚୁଛି ବା ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି ତ ସମସ୍ତଙ୍କୁ କେଉଁଠି ନା କେଉଁଠି ଏଠାରେ ଆଲର୍ଟ ରହିବାକୁ କୁହାଯାଉଛି ଆମେ ବାରମ୍ବାର ଆପଣଙ୍କୁ ସଚେତନ କରାଉଛୁ ଆଉ ଇଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ତାଣ୍ଡବ ରଚିବ ଓଡ଼ିଶା ପୂର୍ବରୁ ଅନେକ ବାତ୍ୟା ଦେଖିଛି କିନ୍ତୁ ଇଏ ୟସ୍ର ବାତ୍ୟା ମଧ୍ୟ ଅତି ଭୀଷଣ ରୂପ ନେବ ଇଏ ଯେଉଁ ଚିତ୍ର କହୁଛି ବା ଇଏ ଯେଉଁ ସାଟେଲାଇଟ୍ ମାଧ୍ୟମରେ ଯେଉଁ ଚିତ୍ର ଆସୁଛି ଆମେ ଆପଣଙ୍କୁ ଦେଖାଉଛୁ ସାଟେଲାଇଟ୍ ମାଧ୍ୟମରେ ଇଏ ଚିତ୍ର ସିଧାସଳଖ ଆସି ପହଞ୍ଚୁଛି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଇଏ ଯେତେବେଳେ କ୍ରିଏଟ୍ ହେଉଛି ଇଏ ହେଉଛି ସେହି ସ୍ଥାନ ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 26 ତାରିଖ ଇଏ ହେଉଛି 26 ତାରିଖ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆପଣମାନେ ସିଧାସଳଖ ଇଏ ଦୃଶ୍ୟ ଦେଖୁଥିଲେ ତ ଆମେ ଆପଣଙ୍କୁ ପୁରାପୁରି ତମାମ ଅପଡେଟ୍ ଦେଖାଉଛୁ ତମାମ ଦୃଶ୍ୟ ଦେଖାଉଛୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋକୁ ନେଇଯାଉଛୁ ଭଦ୍ରକ ଚାନ୍ଦପାଲିରେ ମଧ୍ୟ ଢେର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ଚାନ୍ଦପାଲିରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆପଣ ଗ୍ରାଉଣ୍ଡ ଜିରୋର ରହିଛନ୍ତି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି କାହିଁକି ନା ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଦେଖନ୍ତୁ ମାଧୁରୀ ବର୍ତ୍ତମାନ ଆମେ ରହିଛି ଯେ ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକର ଇଏ ଯେ ଆରଡ଼ି ପଞ୍ଚାୟତର ମୁଆ ଗ୍ରାମରେ ତ ଏଠି ଇଏ ନଦୀକୁଳିଆ ଗ୍ରାମବାସୀ କୋଉଠି ନା କୋଉଠି ଯୋଉ ନଦୀରେ ଯୋଉ ଜୁଆର ଆସୁଥିବାକୁ ନେଇକି ଭୟଭୀତ ଥିଲା ବେଳେ ତ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଯୋଉ ପବନର ବେଗ ବଢିବାର ଲାଗିଛି ତାକୁ ମଧ୍ୟ ନେଇ ଏ ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସିଏ ମଧ୍ୟ ବର୍ତ୍ତମାନ ପାଇଁ ଭୟଭୀତ ହୋଇପଡ଼ିଛନ୍ତି ତେବେ ଯାହା ଏଠି ଆମେ ଆସିକି ପହଞ୍ଚିଲା ପରେ ଦେଖୁଛୁ ଏମାନେ ଯୋଉ କଚା ମାଟି ଘର ଦେଖିବାକୁ ବର୍ତ୍ତମାନ ପାଇଁ
ମିଳୁଛି ରହୁଛନ୍ତି। ଏତ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖିପାରୁଥିବେ ସିଧା ସଳଖ ଇଏ ହେଉଛି ସବୁ ମାଟି ଘର ଯୋଉ ରହିଛି ମାଟି ଘରରେ ଏମାନେ ଜନବାସ କରୁଥିବା ବେଳେ କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯାହା ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଇଥିଲା କିନ୍ତୁ ପ୍ରଶାସନ ଏଠି କୌଣସି ତାଙ୍କୁ କେମିତି ସ୍ଥାନାନ୍ତର ହେବେ ତା ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ତେବେ ଆମ ପାଖରେ ଜଣେ ମାଉସୀ ରହିଛନ୍ତି ତାଙ୍କ ପାଖରେ ତାଙ୍କୁ ମଧ୍ୟ ତମାମ ପଚାରି ବୁଝିବା ଆଜ୍ଞା କଣ କହିବେ ବର୍ତ୍ତମାନ ସୁଦ୍ଧା ଏ ଯୋଉ କଚ୍ଚା ମାଟି କେବଳ ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କଥା କୁହାଯାଉ ନାହିଁ, ଏଠାରେ ପ୍ରଶାସନର କିଭଳି ପ୍ରସ୍ତୁତି ରହିଛି ସେ ଦିଗରେ ମଧ୍ୟ ତମାମ ଦିଗରେ ଆମେ ମଧ୍ୟ ଆଲୋଚନା କରୁଛୁ। କିଭଳି ବାତ୍ୟା ୟସ୍ର ଓଡ଼ିଶାବାସୀ ମୁକାବିଲା କରିବେ, କିନ୍ତୁ ଏସବୁ ଭିତରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି। ବାତ୍ୟା ଯେତେବେଳେ କ୍ରିଏଟ୍ ହେଉଥିଲା ବା ଯେତେବେଳେ ଲଘୁଚାପର ରୂପ ନେଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଫଲ୍ କେତେବେଳେ କରିବ ବା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ପାଖେଇ ଆସୁଛି ବାତ୍ୟା ୟସ୍। ଏବଂ ଆଜି ସନ୍ଧ୍ୟାଠାରୁ ପ୍ରବଳ ବର୍ଷା ପବନ ମଧ୍ୟ ବଢ଼ିବ ଏବଂ ଇଏ ବେଗ ଯାହା ବଢ଼ିବ କୁହାଯାଉଛି ପାଖାପାଖି 155 ରୁ 165 ସ୍ଥଳଭାଗ ଛୁଇଁବା ବେଳକୁ ତାହା 185 କିଲୋମିଟର ବେଗରେ ପବନ ବହିପାରେ ଯାହା ଆକଳନ କରାଯାଉଛି ବା ଯାହା ପୂର୍ବାନୁମାନ କରାଯାଉଛି। ଆମ ସହିତ ପୁଣି ଥରେ ଯୋଗାଯୋଗ ଆମର ହୋଇପାରିଛି ବିଶ୍ୱଜିତ। ବିଶ୍ୱଜିତ, ଆପଣ ଆମକୁ ଯେଉଁ ଦୃଶ୍ୟ ଦେଖାଉଥିଲେ ଆମେ ତ କେବଳ ଗ୍ରାଉଣ୍ଡ ଜିରୋରେ ଯେଉଁ ସ୍ଥିତି ଦେଖୁଛୁ, କେବଳ ଯେ ବାତ୍ୟାର କିଭଳି ମୁକାବିଲା କରାଯିବ ସେ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉନାହୁଁ, ଦର୍ଶକଙ୍କୁ ଆମେ ଏହା ବି ଦେଖାଉଛୁ ଯେ ପ୍ରଶାସନ କେତେ ପ୍ରସ୍ତୁତ ରହିଛି ବା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ରହିଛି। ଯେଉଁମାନେ କଚ୍ଚା ଘରେ ଯେଉଁମାନେ ମାଟି ଘରେ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଉଛି ଜାଣିବାକୁ ଚାହିଁବୁ ସେ ଲୋକଙ୍କର ପ୍ରତିକ୍ରିୟା। ଆମ ପାଖରେ ରହିଛନ୍ତି ତାଙ୍କର ମଧ୍ୟ ମତାମତ ନେବା ନିଶ୍ଚିତ ଭାବରେ ଏଠି ଆମେ ପହଞ୍ଚିଲା ପରେ ତାଙ୍କର ଅଭିଯୋଗ ରହିଛି ଯେ କି ତାଙ୍କୁ ଏଇ ଯୋଉ ସ୍କୁଲ ରହିଲା କିମ୍ବା ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ସେଠିକି ସ୍ଥାନାନ୍ତର କରିବା ପାଇଁ କୌଣସି ବି ଏଠି ସରପଞ୍ଚ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆକ୍ଷେପ ପହଞ୍ଚି ପାରିନାହାନ୍ତି। ତେବେ ଏ ନେଇ ସେ ମଧ୍ୟ ବହୁତ ଭୟଭୀତ ଅଛନ୍ତି। ତ ଆମ ପାଖରେ ଜଣେ ରହିଛନ୍ତି ମାଉସୀ, ତାଙ୍କୁ ପଚାରିବେ ଆଜ୍ଞା କଣ କହିବେ କିଭଳି ଭୟଭୀତ ଅଛନ୍ତି। ପବନରେ ସେମାନେ ବସି ଛିଡ଼ା ହେଇ ରହିପାରୁନାହାନ୍ତି ଘର ମାଟି ଘର ତାଙ୍କର ସେ କ'ଣ ସୁରକ୍ଷିତ ରହିବେ ଯେହେତୁ ସେମାନଙ୍କୁ ଆପଣମାନେ ଦୟା କରିକି ଟିକେ କ'ଣ ସୁରକ୍ଷିତ କରନ୍ତି। ଦେଖୁଥିଲେ ଜଣେ ମାଉସୀ କେମିତି ମତ ରଖୁଥିଲେ ଯୋଉ ଯାହା ବି ହଉ ସେ ଭୟବତ ଅଛନ୍ତି। ଯୋଉ ପବନର ବେଗର ଆସ୍ତେ ଆସ୍ତେ ବଢ଼ିବାର ଲାଗିଛି ଯେହେତୁ ଏ ହେଉଛି ନଦୀକୂଳିଆ ଗ୍ରାମ, ସବୁବେଳେ ବନ୍ୟା ହଉ ବାତ୍ୟା ହଉ ଏମାନେ ଆଗାମୀ ଦିନରେ ଦେଖିବାକୁ ପାଇଛନ୍ତି। କିନ୍ତୁ ତଥାପି ତାଙ୍କୁ ଏଇ ଯୋଉ କଚ୍ଚା ମାଟି ଘରେ ରହିବା ପାଇଁ ବର୍ତ୍ତମାନ ସେ ଭୟଭୀତ ହୋଇ ପଡ଼ିଛନ୍ତି ମାଧୁରୀ। ନିହାତି ଏବେ କିନ୍ତୁ ବିଶ୍ୱଜିତ ଜାଣିବାକୁ ଚାହିଁବୁ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ଯେଉଁମାନେ ମାଟି ଘରେ ରହୁଛନ୍ତି ଆମେ ସେ ଦୃଶ୍ୟ ଦେଖୁଛୁ, ସେ ମା ମାନଙ୍କର ଦୁଃଖ ମଧ୍ୟ ଶୁଣିପାରୁଛୁ, ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା ଏଠି ଯୋଉ ଗ୍ରାମର ଦେଖିବାକୁ ମିଳୁଛି ବର୍ତ୍ତମାନ ପ୍ରଶାସନ ପହଞ୍ଚି ନାହିଁ କୋଉଠି ନା କୋଉଠି ପ୍ରଶାସନ, ଯାହା ଆମେ ବାଟରେ ଆସିଲା ବେଳେ ଦେଖିବାକୁ ମିଳୁଥିଲା ପବନ ବେଗ ବଢ଼ୁଛି। ତ ତେବେ ଏଇ ଗ୍ରାମରେ ପହଞ୍ଚିଲା ବେଳେ ଯାହା ତାଙ୍କର ଅଭିଯୋଗ ଅନୁସାରେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ପ୍ରଶାସନ ପହଞ୍ଚି ନାହିଁ। ଓକେ, ପ୍ରଶାସନ ତ ପହଞ୍ଚି ନାହିଁ କାହିଁକି ନା ଓଡ଼ିଶାବାସୀ ବା ଚାନ୍ଦପାଲି କଥା କୁହାଯାଉ ସେଇ ବାସିନ୍ଦାମାନେ ଯେଉଁମାନେ ରହିଛନ୍ତି ସେମାନେ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି, ଯଦିଓ ପ୍ରଶାସନ ପହଞ୍ଚି ନାହିଁ କିନ୍ତୁ ନିଜ ତରଫରୁ ସେମାନେ କେତେ ସୁରକ୍ଷିତ ରହିଛନ୍ତି ବା ନିଜକୁ ବଞ୍ଚାଇବାକୁ ସେମାନେ କ'ଣ ସବୁ ଚେଷ୍ଟା କରିଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି ତ କ୍ୟାଣ୍ଡେଲ ହଉ ନେଇକି ଆସୁଥିବାର ଦେଖିବାକୁ ମିଳିଥିଲା। ଆମକୁ ମଧ୍ୟ ସେ ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ ସେ ମଧ୍ୟ କହୁଥିଲେ ଆମେ ନିଜ ଆଡୁ ଆମେ କୋଉଠି ନା କୋଉଠି ପ୍ରସ୍ତୁତ ଅଛୁ। ସେ ପାଖରେ ଯୋଉ ରହିଛି ଯୋଉ ଅଙ୍ଗନବାଡି ଘର ହେଲା ପକ୍କା ଘର ଯୋଉ ଅଛି ଯୋଉ ପଡୋଶୀ ପକ୍କା ଘରକୁ ସେମାନେ ରାତିରେ ଚାଲିଯିବେ ବୋଲି ନିଜ ଆଡୁ ମତ ରଖିଛନ୍ତି। ଓକେ, ସେମାନେ ନିଜ ଆଡୁ କହୁଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳ ବା ଯୋଉଠି ପାଖରେ ବି ଯାହା ଅଙ୍ଗନବାଡି କେନ୍ଦ୍ର ରହିଛି ସେଠାକୁ ଚାଲିଯିବେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବର୍ତ୍ତମାନ ସମୟରେ କୌଣସି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ ସେହି ଗାଁରେ, କାହିଁକି ନା ଚାନ୍ଦପାଲିକୁ ମଧ୍ୟ ରେଡ୍ ଆଲର୍ଟ ରହିଛି ବା ଚାନ୍ଦପାଲି କଥା କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପ୍ରଶାସନ ସେଠାରେ କାହିଁକି ପହଞ୍ଚି ପାରିନାହିଁ। ଦେଖନ୍ତୁ ମାଧୁରୀ, ଯଦି ପ୍ରଶାସନ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇଛି ତ କ'ଣ ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଉନି? ଯୋଉ ପାଖରେ ଯୋଉ ସ୍କୁଲ ରହିଛି ଯୋଉ ପକ୍କା ଘର ରହିଛି ବଡ ବଡ କୋଠରୀ ରହିଛି କ'ଣ ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ? ଆମେ ଆସିକି ଯାହା ବୁଝୁଥିଲୁ ତାଙ୍କର ଅଭିଯୋଗ ରହିଛି, କୌଣସି ତାଙ୍କୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ ମାଧୁରୀ। ଓକେ, ଲୋକ ସେମାନଙ୍କୁ ସୂଚନା ତ ଦିଆଯାଇ ନାହିଁ କିନ୍ତୁ ସେମାନଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ ତ ଯେ ସେମାନେ କ'ଣ କହୁଛନ୍ତି, ତାଙ୍କର ଅଭିଯୋଗ କ'ଣ ଆସୁଛି? ପୂର୍ବରୁ ମଧ୍ୟ ସେମାନେ ବାତ୍ୟା ଦେଖିଛନ୍ତି, ପୂର୍ବରୁ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ଆଉ ଆଜି ଏ ବାତ୍ୟାର ସେମାନେ ନିଜେ ସାମ୍ନା କରିବେ, ସେମାନଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ତ। ଆଜ୍ଞା,
ଦେଖନ୍ତୁ ଆମ ପାଖରେ ରହିଛନ୍ତି ଜଣେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବି। ମାଉସୀ ଡର ଲାଗୁନାହିଁ ବର୍ତ୍ତମାନ ପବନର ବେଗ ବଢୁଛି, ଡର ଲାଗୁନାହିଁ? କଣ କେମିତି ଯୋଉ ପବନକୁ କଣ କରିବେ? ଯୋଉ ପ୍ରଶାସନ ତରଫରୁ କିଛି ଦିଆଯାଇଛି କି ପ୍ରଶାସନ? ଆଜ୍ଞା କଣ ଆଉ ଜଣେ ମାଉସୀ ରହିଛନ୍ତି, କଣ କହିବେ? ଡର ଲାଗୁଛି, କଣ ସରକାରଙ୍କ ଉପରେ ଦାବି କରିବେ, କଣ ପ୍ରଶାସନକୁ ଜଣେଇବେ? ଦେଖୁଥିଲେ ଏ ଜଣେ ମାଉସୀ ରହିଥିଲେ, ସେ ଯାହା ତାଙ୍କର ମତ ରଖୁଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ବି ପ୍ରଶାସନ ତରଫରୁ ସେଭଳି କିଛି ସହାୟତା ମିଳୁନାହିଁ। ଯୋଉ ବି ଶୁଖିଲା ଖାଦ୍ୟ ହେଲା ଆଗୁତିରେ କୌଣସି ବି ଏପର୍ଯ୍ୟନ୍ତ ପହଞ୍ଚା ଯାଇନାହିଁ। ବଡ ଦୁଃଖର ବିଷୟ ଯେ ଚାନ୍ଦପାଲିକୁ ରେଡ୍ ଆଲର୍ଟ କରାଯାଉଛି। ଚାନ୍ଦପାଲିରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ କୁହାଯାଉଛି ଯେ ହୁଏତ ଚାନ୍ଦପାଲିରେ ମଧ୍ୟ ଲ୍ୟାଣ୍ଡଫଲ କରିପାରେ। କିନ୍ତୁ ବଡ ଦୁଃଖର ବିଷୟ, ବଡ ବିଡ଼ମ୍ବନାର ବିଷୟ ଯେ ସରକାର ପ୍ରଶାସନ ପକ୍ଷରୁ ସେଠାରେ କୌଣସି ବି ବ୍ୟକ୍ତି ପହଞ୍ଚି ନାହାନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ। କାହିଁକିନା ସେମାନେ କଚ୍ଚା ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି। ସେ ମାଉସୀମାନଙ୍କର ପ୍ରତିକ୍ରିୟା ଆପଣମାନେ ଦେଖିଲେ, ସେମାନଙ୍କ ଚାରିପାଖରେ ଥିବା ସେ ଘରକୁ ମଧ୍ୟ ଆପଣମାନେ ଦେଖିଲେ, କିନ୍ତୁ ସେଠାରେ କୌଣସି ବ୍ୟକ୍ତି ପହଞ୍ଚି ନାହାନ୍ତି ବା ପ୍ରଶାସନ ସେଠାରେ ପହଞ୍ଚି ନାହାନ୍ତି, ଯାହାକି ଗୋଟିଏ ବଡ଼ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଥିଲେ। ସମୟ ହୋଇଛି ଆଉ ଏକ ବ୍ରେକ୍। ପ୍ରଭାବିତ ହେଲେଣି ଲୋକେ ଏବଂ ପ୍ରଭାବ ଡରାଇଲାଣି ବାତ୍ୟା। ବାତ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରତିକ୍ରିୟା। ଧାମରା ନିକଟରେ ଆସନ୍ତାକାଲି ପୂର୍ବାହ୍ନରେ ଲ୍ୟାଣ୍ଡଫଲ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭିତରକନିକା, ଚାନ୍ଦପାଲି ଓ ଧାମରାରେ ଲ୍ୟାଣ୍ଡଫଲ କରିବ ବୋଲି ଆକଳନ କରାଯାଉଛି ଏବଂ ପ୍ରସ୍ତୁତ ରହିବାକୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 30 ଜିଲ୍ଲାରେ 50 mm ବର୍ଷା ମଧ୍ୟ ହୋଇଛି, ଯାହା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ହେଉଛି ଜଗତସିଂହପୁରରେ। ବର୍ତ୍ତମାନଠୁ ମଧ୍ୟ ପବନ ଆରମ୍ଭ ହୋଇଯାଇଛି। ଆଜି ଅପରାହ୍ନରୁ ପବନର ବେଗ ଆହୁରି ବଢ଼ିବ। 50,000-60,000 ଲୋକ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ ହୋଇସାରିଛନ୍ତି, ଯାହା ପ୍ରତିକ୍ରିୟା ଆସୁଛି ବା 860 ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ବି ପ୍ରସ୍ତୁତ ରହିଛି। 6,900 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। 710 DG ସେଟ୍ ପଠାଯାଇଛି, 813 ଟ୍ୟାଙ୍କର ପଠାଯାଇଛି। ସେପରି ବିଦ୍ୟୁତ ବିଭାଗର ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ବିଦ୍ୟୁତ ବିଭାଗର 10,000 ଲୋକ ମୁତୟନ ହୋଇସାରିଛନ୍ତି, ଆଉ 2,000 ଲୋକ ଖୁବ୍ ଶୀଘ୍ର ପହଞ୍ଚିବେ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ମଧ୍ୟ ସରିଛି। 308 ହେଲ୍ଥ ଟିମ୍ ଗଠନ କରାଯାଇଛି, 215 ଜେନେରେଟର ରହିଛି। ବାତ୍ୟା ନେଇ ସରକାର ସବୁ ପ୍ରକାର ସଜାଗ ରହିଥିବା ସୂଚନା ଦେଇଛନ୍ତି SRC। ବର୍ତ୍ତମାନ ଆସନ୍ତୁ ଶୁଣିବା IMT DG ମୃତ୍ୟୁଞ୍ଜୟ ମହାପାତ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି। ଧାମରା ନିକଟରେ ଆସନ୍ତାକାଲି ଭୋର 5:30 ପାଖାପାଖି ସମୟରେ ପହଞ୍ଚିବାର ଆମେ ପୂର୍ବାନୁମାନ କରିଛୁ। ସେତେବେଳେ ଏହାର ପବନର ବେଗ 155-165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀନେଶ୍ୱର 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତାପରେ ମଧ୍ୟ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ। 4 ଜିଲ୍ଲାରେ ଜୁଆର ଆସିବ, ସେଇଟା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ସ୍ଥାନ ବିଶେଷରେ ଜୁଆର ଅଲଗା ଅଲଗା ହୋଇପାରେ, କିନ୍ତୁ ଇନ୍ ଜେନେରାଲ ଆମେ କହୁଛୁ ସାଧାରଣତଃ 2-4 meters ଜୁଆର ଆସିବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ, ଏବଂ ପାଖାପାଖି 2 meters ଜୁଆର ଆସିବ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଏବେ ଓଡ଼ିଶା ଉପକୂଳ ନିକଟରେ ପବନର ବେଗ ପ୍ରାୟତଃ 50-60 kilometers ପ୍ରତି ଘଣ୍ଟା ଚାଲିଛି ସମୁଦ୍ର ଉପରେ। ଧୀରେ ଧୀରେ ପବନର ବେଗ ବଢ଼ିକି ଆଜି 25 ମଧ୍ୟରାତ୍ରି ପରେ ପବନର ବେଗ 80-90 kilometers ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ, ଏବଂ ଏହା ବଢ଼ି ବଢ଼ିକି କାଲି ସକାଳ ସମୟରେ 5:30 ସମୟ ଯେଉଁ କରୁଛୁ ଆମେ ଧାମରା ନିକଟରେ ଆସି ପହଞ୍ଚିବ, ସେହି ସମୟରେ ପବନର ବେଗ ବଢ଼ିକି 155-165 kilometers ପ୍ରତି ଘଣ୍ଟା ଏବଂ ଗୋଷ୍ଠୀନେଶ୍ୱରରେ 185 kilometers ପ୍ରତି ଘଣ୍ଟା ହୋଇପାରେ। ଏହା ପ୍ରଥମତଃ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ହେବ, ଏବଂ ଧୀରେ ଧୀରେ ବଢ଼ିକି ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ଆଡ଼କୁ ଆଗେଇବ। ସବୁଠୁ ବେଶୀ ପବନ ଆପଣଙ୍କର ଅଧିକ ହୋଇଥାଏ
ଯେଉଁଠି ବାତ୍ୟାଟି ଅତିକ୍ରମ କରେ ତା'ର ରାଇଟ୍ ସାଇଡ଼୍ରେ, ତେଣୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବେଶୀ ଅଧିକା ପବନ ହେବ ବୋଲି ଆମର ପୂର୍ବାନୁମାନ। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କଲେ ରଚିବ ତାଣ୍ଡବ, ଭାଙ୍ଗିବ କଚ୍ଚା ଘର, ଉଡ଼ିବ ଚାଳ ଛପର ଘର, ପବନରେ ଉଡ଼ିବ ଆଜବେଷ୍ଟସ୍ ଓ ବଡ଼ ବଡ଼ ବ୍ୟାନର ମଧ୍ୟ ଭାଙ୍ଗିବ, ଏବଂ କ୍ଷତିଗ୍ରସ୍ତ ହେବ ବିଦ୍ୟୁତ୍ ଓ ଟେଲିଫୋନ୍ ଖୁଣ୍ଟି, ଅଧିକ କ୍ଷତିଗ୍ରସ୍ତ ହେବ ମାଟି ଓ ପକ୍କା ରାସ୍ତା, ପ୍ରଭାବିତ ହେବ ରେଳ ଧାରଣା, ଉଚ୍ଚରେ ଯାଉଥିବା ତାର ଓ ସିଗ୍ନାଲ, ଅଧିକ କ୍ଷତିଗ୍ରସ୍ତ ହେବ ଚାଷ, ଭାଙ୍ଗିଯିବ ଗଛ, ପବନରେ ଅଧିକ କ୍ଷତିଗ୍ରସ୍ତ ହେବ ନଡ଼ିଆ ଗଛ, ପବନରେ ନୁଆଣିଆ ହୋଇଯିବ ଆମ୍ବ ଭଳି ବୁଦାଳିଆ ଗଛ, ଭାସିଯିବ ଛୋଟ ଛୋଟ ଡଙ୍ଗା। ପାରାଦ୍ୱୀପ ଠାରୁ ଏହାର ଡିଷ୍ଟାନ୍ସ ଯେଉଁ ରହୁଛି 320 କିଲୋମିଟର ରହୁଛି, ଯେଉଁଟାକି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଏବଂ ବାଲେଶ୍ୱର ଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି ତା'ର ଡିଷ୍ଟାନ୍ସ, ଏବଂ ଆମର ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟାରେ ଏ ଆହୁରି ଘନୀଭୂତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପାଖାପାଖି ଆମର ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ। ବର୍ତ୍ତମାନ ଯେହେତୁ ସିଏ ଧୀରେ ଧୀରେ ଆମର ଯେଉଁ କୋଷ୍ଟକୁ ଆପ୍ରୋଚ୍ କରୁଛି, ଏବଂ ତା'ର ପୋଜିସନ୍ ଅନୁସାରେ ଆମର ଯେଉଁ ପୋର୍ଟ ୱାର୍ଣ୍ଣିଂ ଯେଉଁ ରହିଛି ତାକୁ ଆମେ ଅପଗ୍ରେଡ଼ କରିଛୁ, ଯେଉଁଟା ଆମର ପାରାଦ୍ୱୀପ ଏବଂ ଯେଉଁ ରହୁଛି ଧାମରା ପୋର୍ଟ ତା ପାଇଁ ସବୁଠାରୁ ହାଏଷ୍ଟ ୱାର୍ଣ୍ଣିଂ, ଯେଉଁଟାକି ଆମର ଗ୍ରେଟ୍ ଡେଞ୍ଜର ରହୁଛି, ୱାର୍ଣ୍ଣିଂ ନମ୍ବର 10 ଇସ୍ୟୁ କରାଯାଇଛି। ତା'ପରେ ପୁରୀ ପାଇଁ, ପୁରୀ ଯେଉଁ ବନ୍ଦର ରହୁଛି ସେଠି ଆମର ଗ୍ରେଟ୍ ଡେଞ୍ଜର ଯେଉଁ ୱାର୍ଣ୍ଣିଂ ଅଛି 8 ଇସ୍ୟୁ କରାଯାଇଛି, ଏବଂ ଗୋପାଳପୁର ବନ୍ଦର ପାଇଁ ଆମର 3 ନମ୍ବର ଯେଉଁ ବିପଦ ସଙ୍କେତ ଥିଲା ସେଇଟା କଣ୍ଟିନ୍ୟୁ କରୁଛି। ତା'ପରେ ଯଦି ଦେଖିବା ଆମର ଯେଉଁ ବର୍ଷାର କଥା କହିବା, ଆଜି ଯେଉଁ ସକାଳ 8:30ରେ ଆମର ଯେତିକି କଲେକ୍ସନ୍ ହେଇଛି ରେନ୍ଫଲ୍, ଆପଣଙ୍କର ସର୍ବାଧିକ ବର୍ଷା ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ଠାରେ 161.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଜଗତସିଂହପୁର କୁଜଙ୍ଗ ଠାରେ 110 ମିଲିମିଟର, ଭଦ୍ରକ ଚାନ୍ଦବାଲି ଠାରେ 104.9, କେନ୍ଦ୍ରାପଡ଼ାରେ 104, ଏଠି ଆହୁରି ବି ବହୁତ ଜାଗାରେ ଆମର ହେଭି ରେନ୍ଫଲ୍ ରେକର୍ଡ କରାଯାଇଛି। ଆମର ନର୍ଥ କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାର ଯେତୋଟି ଷ୍ଟେସନ୍ ଥିଲା ସବୁ ଜାଗାରେ ଆମର ରେନ୍ଫଲ୍ ହେଭିରୁ ଭେରି ହେଭି ରେନ୍ଫଲ୍ ରେକର୍ଡ କରାଯାଇଛି। ଆମର ଅନୁମାନ କରାଯାଉଛି ଆଜି ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ୱାର୍ଣ୍ଣିଂ ଯେଉଁ ରହିଛି ଆମର 25ରେ ଆମର ବର୍ଷା ପାଇଁ 4 ଜିଲ୍ଲାକୁ ଆପଣଙ୍କର ହେଭିରୁ ଭେରି ହେଭି ରେନ୍ଫଲ୍, 1-2 ସ୍ଥାନରେ ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ଅର୍ଥାତ 20 ସେଣ୍ଟିମିଟରରୁ ଅଧିକା ସମ୍ଭାବନା ଥିବାରୁ 4 ଜିଲ୍ଲାକୁ ଆଜି ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏହି 4 ଜିଲ୍ଲା ପାଇଁ ଆଜି ମାନେ ରେଡ୍ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଆପଣ ଜାରି କରାଯାଇଛି ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଓ ପୁରୀ, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ କିଛି କିଛି ସ୍ଥାନରେ, ଅର୍ଥାତ 25-50% ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିବ। ବାତ୍ୟା ୟସ୍ ପାଇଁ ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଚାନ୍ଦପାଲି, ଧାମରା ଓ ବାସୁଦେବପୁରରେ ଅଧିକ ଫୋକସ୍ କରାଯାଉଥିଲା। ସମସ୍ତ ବ୍ଲକର କଚ୍ଚା ଘରେ ରହୁଥିବା ଲୋକଙ୍କୁ ଉଚ୍ଚା ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାସହ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଆମ ପାଖରେ ଅଲରେଡ଼ି 10 ଏନ୍ଡିଆର୍ଏଫ୍ ୟୁନିଟ୍ ଅଛନ୍ତି, 3 ଓଡ୍ରାଫ୍ ୟୁନିଟ୍ ମଧ୍ୟ ଅଛନ୍ତି, ପାଖାପାଖି 20 ଫାୟାର ସର୍ଭିସେସ୍ ୟୁନିଟ୍ ମଧ୍ୟ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଟିମ୍ ପହଞ୍ଚନ୍ତି, ଏବଂ SRC ମଧ୍ୟ କହିଛନ୍ତି ଆଡ଼ିସନାଲ୍ ଟିମ୍ ଯାହା ଦରକାର ପଡ଼ିବ ସେ ଆମକୁ ସପ୍ଲାଏ କରୁଛନ୍ତି। ପ୍ରତି ଜାଗାରେ ଲୋକାଲ ପ୍ରଶାସନ, ଦାଟ୍ ମିନ୍ସ ତହସିଲଦାର, BDO ଆଣ୍ଡ ଲୋକାଲ ପୋଲିସ ମିଳିମିଶିକି ଲୋକମାନଙ୍କୁ ଇଭାକୁଏଟ୍ କରୁଛନ୍ତି, ଏବଂ ଆଶା କରିବା ଯେ ଏହି ସବୁ ବର୍ଷ ଆମକୁ ଖରାବେଳ ସୁଦ୍ଧା ସମସ୍ତେ ସେଫ୍ ସେଲ୍ଟର ବିଲ୍ଡିଂକୁ ପଳାଇ ଆସିବେ। ଡିପ୍ଲୟମେଣ୍ଟ 10 ଟିମ୍ ଇସ୍ ପ୍ରକାର ସେ ହେ, ଚାନ୍ଦବାଲି ମେ 2 ଟିମ୍ ହେ, ଭଦ୍ରକ ମେ 2 ଟିମ୍ ହେ, ବାସୁଦେବପୁର ମେ 2 ଟିମ୍ ହେ, ବର୍ମା ବ୍ଲକ ମେ 2 ଟିମ୍ ହେ, ଟିଣ୍ଡି ମେ 1 ଟିମ୍ ହେ, ଧର୍ମାନଗର ମେ 1 ଟିମ୍ ହେ, ଅର୍ ଭଣ୍ଡାର ପୋଖରୀ ମେ 1 ଟିମ୍ ହେ। ଇସ୍ ପ୍ରକାର ସେ କୁଲ 10 ଟିମୋଙ୍କ ଡିପ୍ଲୟମେଣ୍ଟ NDRF ଦ୍ୱାରା ଭଦ୍ରକ ଡିଷ୍ଟ୍ରିକ୍ଟରେ କିଆ ଗିଆ ହେ। ଆଗକୁ ବି ବାତ୍ୟା ସମ୍ପର୍କିତ ଖବର ଜାରି ରହିବ, ହେଲେ ସମୟ ହେଉଛି ବର୍ତ୍ତମାନ ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଝଲକ ଦେଖାଉଛି
बात्या यस आसवा पूर्वर अनेक स्थान में पवन बेग बढ़ा बर्षार परिमाण बढ़ी विशेषकर जगत सिंहपुर केन्द्रापड़ा भद्रक बालेश्वर को रेड आलर्ट जारी करा केन्द्रापड़ा ग्राउंड जीरो स्थिति कौन रही आसतु आम आपको सीधासख केन्द्रापड़ा नहीं जाऊँ से अच्छा प्रतिनिधि प्रभात लेंका जाना सेठाकर ग्राउंड जीरो स्थिति कौन रही बात्या एस को नहीं जो कह साधारण जनता आतंकित अच्छा आम अच्छे केन्द्रापड़ा जिलार मुहाकालपड़ा अंचल जम्बुद्वीपर अच्छा जो जम्बुद्वीपर साधारण जनता एवं भी आतंकित अच्छा मुझे सीधासल कह मोर जो अच्छा सहयोगी उमेश महाराणा देखेबे कैमेरा पर्सन किभली भाव जो माँ मैंने अच्छा महिला मैंने अच्छा भौणी मैंने अच्छा से किभली भाव आतंकित अवस्था अच्छा जो आतंकित नहीं निश्चित भाव राज्य सरकार केन्द्र सरकार चिंतित अच्छा जदि कह केन्द्रापड़ा जिलापा अमृत ऋतुराज जो पदक्षेप रही कह कथा से निश्चित भाव में कह से पहुँची पारूनी जो सुरक्षा को नहीं बर्तमान साधारण जनता उठाई प्रश्न आम अच्छा जम्बुद्वीपर जो जम्बुद्वीपर सब समय जिते साइक्लोन आसे से ही समय साधारण जनता आतंकित अवस्था अच्छा तेरे ये जो मत्स्यजीवी अच्छा मत्स्यजीवी भाई मैंने अच्छा बंगीय भाषाभाषी से मजर नौका जो नौका बोट निश्चित भाव में कहे कूल कूल लगे तेरे ये जो स्थिति रही जो चित्र रही आपको सीधा साल आम देखा से स्थिति जो बर्तमान पवन रेग बढ़िवार लगी बर्षा निश्चित भाव हो वर्षा दिन तमाम का गत काली आज पर्यटन वर्षा चली तेज ये साधारण जनता पाखे कौन सी अधिकारी पहुँची पार ना तेज जिला प्रशासन पहुँची पार ना कि स्थानीय विधायक पहुँची पार ना तेज ये जो स्थिति को नहीं बर्तमान जब पर्यालोचन करवा जी जिलापा निर्देश रही स्थानीय बी डी ओ जी अच्छा स्थानीय तहसीलदार जी अच्छा सी निश्चित भाव में नाचार सारी तेज ग्रास रुट्रे आम बर्तमान अर्गस न्यूज माध्यम पहुँचीचु साधारण जनता का प्रतिक्रिया नौ आप सीधा सड़क देखुंत स्थानीय जनता एवं जो महिला मैंने किभली भाव असुरक्षित अच्छा कौन सी घटनास्थल में पहुँची पार स्थानीय विधायक किंवा स्थानीय जो कर्मचारी अच्छा जो मैंने अच्छा प्रशासनिक अधिकारी से पहुँची पार ना तेज एम किभली भाव में निर्जात अवस्था अच्छा सीधा सड़क आम जो मौसी को प्रतिक्रिया ना मौसी बर्तमान बात्या माड़ आसी जो स्थिति रही कमी रोचे आप जमी बहुत खराब अच्छे कौन कर बात्या तो आसूच घर द्वार नहीं कौन कर ठाकुर रखिब कि मारमी कह ठाकुर भरसा अच्छी ना मनुष्य कौन बचपर कहीं तो आसुनी धार पाक को गोटे घर दौनी ना किसी दौनी धरी बर्तमान सरकार जो कर सचेतनता करणमाम प्रचार प्रसार चलती आप महाकालपड़ा जो बी डी अच्छा तहसीलदार अच्छा स्थानीय विधायक अच्छा पहुंचती ना आम कई आसी दुई दिन है कई आसी नहीं तो आपंकर जम्बुद्वीप रही जम्बुद्वीप विगत दिन जो फाइल नहीं तितली रही आपते क्षय क्षति सही थे बर्तमान स्थिति आमती रोच किसी आसी आप सहायता पाई स्थित को लेकिन आम आर वर्ष बात्या केन्द्रापड़ा जिले में आम सब वर्ष दु थर तीन थर बात्या आज पर्यंत आम कि पाइन किंतु आम घर द्वार ना आम भोट दौ सरकार को भोट दौ आमको किसी कंचा घर भांगी पक्का घर कर दि कि जो नई साइड रही घर द्वार भांगी जा सब वर्ष दु थर तीन थर आम बात्यारे रोचु बात्यारे आम कौदिन जे सरकार किसी सहान बितु आम पाइन यहीपाई जे आम कौ सरकार को आमपाई कि साज्य कर आम सुरक्षित ना ए पर्यंत आम पाख कहीं आसी ना आम एपर् खाया को थे रोष कर खाया को भी पार नहीं पवन रोष घर भांगी जा आम रोष कर खाया को पाउन कि भलमंद रिलीफ भी एपर्त पाइन आम कौन करूँ गोटे घरे आम समस्ते रही घर द्वार भागी जा बहुत कष्ट रही निश्चित भाव में कह जे सरकारी कर्मचारी जो शिक्षक जड़े गुरुदेव निश्चित भाव के गुरु गुरु को निश्चित सम्मान देवार आवश्यकता रही सी जे सरकारी कर्मचारी पारती जे गुरुदेव हिसाब से सी पहुँची आज्ञा आपको स्वागत करूँ अर्गस न्यूज आज महावात्या आपड़ जे गुरु जे शिक्षक आपड़ जो सरकारी कर्मचारी आप पहुँचती बास्तव में कौन से अधिकारी पहुँच पार ना कौन स्थित कौन रही मुझा मुशीष कुमार हूँ प्रधान शिक्षक रमणीमोहन उपरा विद्यालय ये जम्मू एक द्वीप जेतेबेले महावात्या हुए बा जेते प्रकार बात्या आसी सबको आम तो मुकाबिला करिचु किंतु ये यास बात्या ये एक भिन्न नियारा गत 24 तारीख थारु ए पर्यंत जो झड़ पवन जो प्रबल बेगरे पवन बहुची
ଗଛ ଫଛ ଭାଙ୍ଗି ଯାଉଛି। ଏ ଦୃଷ୍ଟିରୁ ଲୋକମାନେ କେହି ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଲୋକମାନେ ଚାହୁଁଛନ୍ତି କେମିତି ନିରାପଦ ଆଶ୍ରୟସ୍ଥଳୀରେ ପହଞ୍ଚିବେ ଏବଂ ସେମାନଙ୍କ ପାଇଁ କିଛି ଆପାତତଃ ମାନେ ରୋଷେଇ କରିବା ପାଇଁ ସେମାନଙ୍କ ଘରେ କିଛି ନାହିଁ। ଏ ଅବସ୍ଥାରେ ଯଦି ପ୍ରଶାସନ ତରଫରୁ ତାଙ୍କୁ ରୋଷେଇ ଜିନିଷ କିଛି ଯୋଗାଇ ଦିଆଯାଇଥାନ୍ତା। ତେଣୁ ଆମ ସ୍କୁଲ ପଏଣ୍ଟରେ ଆମର ରେଡ଼କ୍ରସ ପଏଣ୍ଟରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଲୋକମାନେ କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଘରକୁ ପରିତ୍ୟାଗ କରିନାହାନ୍ତି। ସେମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ, ଦୟାକରି ମାଆମାନେ ଭାଇମାନେ ମାଉସୀମାନେ ଛୋଟ ପିଲାମାନଙ୍କୁ ଆପଣମାନେ ରେଡ଼କ୍ରସ ଭବନ ଆମର ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଆନ୍ତୁ। ଆପଣମାନେ ନିରାପଦରେ ଚଳନ୍ତୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 150 କିଲୋମିଟର ବା 140 କିଲୋମିଟର ବେଗରେ ପବନ ବହୁଛି ଏବଂ ସମୁଦ୍ର ସମ୍ପୂର୍ଣ୍ଣ ଜୁଆରିଆ। ଏ ଅବସ୍ଥାରେ ସମସ୍ତେ ଆଜି ଭୟଭୀତ, ତେଣୁ ଏ ଭୟଭୀତ ପରିସ୍ଥିତିରୁ କେମିତି ଆମେ ମୁକାବିଲା କରିବୁ। ତେଣୁ ଆମକୁ ପ୍ରଶାସନ ତରଫରୁ ଆପାତତଃ କିଛିଟା ସହାୟତା ଆମେ ଚାହୁଁଛୁ। ତେଣୁ ଆମେ ନିରାପଦ ଆଶ୍ରୟସ୍ଥଳୀକୁ କେମିତି ଯିବୁ, ତେଣୁ ଆମେ ଏବେ ପ୍ରବର୍ତ୍ତାଇବା ପାଇଁ ପିଲା ମାଆମାନଙ୍କୁ ମାଉସୀମାନଙ୍କୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ଦୟାକରି ଆମର ସ୍କୁଲ ସେଣ୍ଟର ଏବଂ ରେଡ଼କ୍ରସ ସେଣ୍ଟରକୁ ଚାଲନ୍ତୁ, ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଆପଣମାନେ ନିରାପଦରେ ରହିବେ, ପିଲାଛୁଆଙ୍କୁ ବିଶେଷ କରିକି ନେଇ ଚାଲନ୍ତୁ। ତେଣୁ ସେହା ହିଁ ଆମେ କାମନା କରୁଛୁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆମର ସ୍କୁଲ ପଏଣ୍ଟକୁ ବା ରେଡ଼କ୍ରସ ସହାୟତା କେନ୍ଦ୍ରକୁ ଚାଲନ୍ତୁ, ସେଠି ସବୁ ପ୍ରକାର ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଜଣେ ଗୁରୁଦେବ ଯେତେ ସାର୍ ଯିଏ ଅଛନ୍ତି ଶିକ୍ଷକ, ଜଣେ ନିଶ୍ଚିତ ସରକାର କର୍ମଚାରୀ, ଯେତେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଋତୁରାଜ ଅମୃତ ଋତୁରାଜ ଯେତେବେଳେ ନିର୍ଦ୍ଦେଶ ରହିଛି ଅମୃତ ଋତୁରାଜଙ୍କର, ତେବେ ସବୁ ସମୟରେ ସାଧାରଣ ଜନତାଙ୍କୁ ସହାୟତାର ଆବଶ୍ୟକତା ରହିଛି, ରେସ୍କ୍ୟୁ କରିବାର ଆବଶ୍ୟକତା ରହିଛି, ରନ୍ଧା ଖାଦ୍ୟର ଆବଶ୍ୟକ। ଯଦି ଦେଖିବାକୁ ମିଳୁଛି ଜମ୍ବୁ ଦ୍ୱୀପରେ ଅନେକ ଅସହାୟ ବ୍ୟକ୍ତି ଖାଇବାକୁ ପାଉନାହାନ୍ତି, ଅନେକ ଅସହାୟ ବ୍ୟକ୍ତି ବର୍ତ୍ତମାନ ପିଲା ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଗର୍ଭବତୀ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଆପଣ ଜଣେ ସରକାରୀ କର୍ମଚାରୀ ଅଛନ୍ତି, ନିଶ୍ଚିତ ଭାବରେ ସତ୍ୟତାକୁ ସାମ୍ନା କରନ୍ତୁ, ସତ୍ୟକୁ ସାମ୍ନା କରନ୍ତୁ। ଆମେ ଅର୍ଗସ ନ୍ୟୁଜ୍ର ସତ୍ୟତାକୁ ସବୁବେଳେ ସାମ୍ନା କରିଥାଉ, ତେବେ ଗ୍ରାସ୍ ରୁଟ୍ର ଚିତ୍ର ଦେଖାଉଛୁ, ଆପଣ ସତ୍ୟତାକୁ ସାମ୍ନା କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ସହିତ ଅଛୁ, ବାତ୍ୟା ସହିତ ଅଛୁ, କୁହନ୍ତୁ। ନାଇଁ ନାଇଁ, ମୁଁ କହିବା କଥା ଯେଉଁ ପ୍ରଶାସନ ତରଫରୁ ଆମକୁ ଯେଉଁ ପ୍ରକାର ସହାୟତା ମିଳିବା କଥା ଏ ପର୍ଯ୍ୟନ୍ତ ସେ ସହାୟତା ଅବଶ୍ୟ ମିଳିନାହିଁ। ଆମେ ଲୋକମାନଙ୍କୁ ପ୍ରବର୍ତ୍ତାଉଛୁ, ଆପଣମାନେ ଦୟାକରି ଆମର ନିରାପଦ ଆଶ୍ରୟସ୍ଥଳୀକୁ ଚାଲନ୍ତୁ, କାରଣ ପବନର ବେଗ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ସେ ଦୃଷ୍ଟିରୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ଆୱାରନେସ୍ ଦେଉଛୁ ଯେ ଆପଣମାନେ ଚାଲନ୍ତୁ, ଆପାତତଃ ନିଜ ଜୀବନଟାକୁ ବଞ୍ଚାଇ ଦିଅନ୍ତୁ। ତାପରେ ଖାଇବା ବ୍ୟବସ୍ଥା ପ୍ରଶାସନ ତରଫରୁ କ'ଣ କରିବେ କି ନ କରିବେ ସେଇଟା ସରପଞ୍ଚ ବା ଆମର ଜିଲ୍ଲାପାଳ ବା ଆମର ତହସିଲଦାର ବିଡ଼ିଓ ମହୋଦୟ ଅଛନ୍ତି, ସେମାନେ ଆମକୁ ସେ ପ୍ରକାର ସୁବିଧା ଦେବେ। ଆମେ ଆଶା କରୁଛୁ ସବୁ ପ୍ରକାର ସୁବିଧା ମିଳିବ। ସ୍ଥାନୀୟ ସରପଞ୍ଚ, ଜମ୍ବୁ ସରପଞ୍ଚ କ'ଣ କରୁଛନ୍ତି, ଜମ୍ବୁ ସରପଞ୍ଚ କ'ଣ ପାଇଁ ସାଧାରଣ ଜନତାଙ୍କ ରେସ୍କ୍ୟୁ କରୁନାହାନ୍ତି, କ'ଣ ପାଇଁ ତାଙ୍କର ପ୍ରାଧାନ୍ୟ ବର୍ତ୍ତମାନ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ମିଳିଛି, ଆଜ୍ଞା କ'ଣ କହିବେ ପ୍ରତିକ୍ରିୟା? ନାଇଁ ନାଇଁ, ସରପଞ୍ଚ ମହୋଦୟ ଗତକାଲି ଭେଟିଥିଲେ, ସମସ୍ତଙ୍କୁ କହିଛନ୍ତି ଯେ ଆପଣମାନେ ଆପାତତଃ ନିରାପଦ ଆଶ୍ରୟସ୍ଥଳୀ ଯେଉଁ ଆମର ସ୍କୁଲ ପଏଣ୍ଟ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଟାକୁ ଚାଲନ୍ତୁ। କିନ୍ତୁ କିଛି ଲୋକ ସେମାନେ ଚାହୁଁଛନ୍ତି ଯେ ବୋଧେ ପବନର ବେଗ ଟିକେ କମ୍ ଅଛି, ହୁଏତ ସେମାନେ ଆମେ ପଛରେ ଯିବୁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ସନ୍ଧ୍ୟା ପୂର୍ବରୁ ଆପଣମାନେ ନିରାପଦ ଆଶ୍ରୟସ୍ଥଳୀ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଠି କ'ଣ ରନ୍ଧା ଖାଦ୍ୟର ବ୍ୟବସ୍ଥା ରହିଛି କି? ନା, ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇନି। କ'ଣ ଖାଇବେ ବିପନ୍ନ ପରିବାର, କ'ଣ ଖାଇବ ଆଜ୍ଞା? ସେ କଥା କିଏ ସିଏ ଆନ୍ସରେବୁଲ କିଏ? ନାଇଁ, ଆନ୍ସରେବୁଲ ବିଡ଼ିଓ ଅଛନ୍ତି ନା, ଜିଲ୍ଲାପାଳ ଅଛନ୍ତି ନା, ସ୍ଥାନୀୟ ବିଧାୟକ ଅଛନ୍ତି ନା, ତହସିଲଦାର ଅଛନ୍ତି, କିଏ କହିବେ କୁହନ୍ତୁ? ନାଇଁ, ସେ ପାଇଁ ତ ଆମର ପ୍ରଶାସନ ସ୍ତରରେ ଯାହା ଅଛି, ଲୋକମାନେ ଆମେ ଚାହୁଁଛୁ ଲୋକମାନେ ଯାଆନ୍ତୁ ବାସ୍ତା ଆଶ୍ରୟସ୍ଥଳୀକୁ, ଦେଲେ ଆମର ପ୍ରଶାସନ ତରଫରୁ କ'ଣ ମିଳୁଛି କି କ'ଣ ଯାହା ସହଜାତ ରହିଛି ତାହାକୁ ଆମେ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ। ତା ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଶିକ୍ଷକ ଥିଲେ, ନିଶ୍ଚିତ ସରକାରୀ ଶିକ୍ଷକ ଥିଲେ, ସିଏ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦ୍ୱାରା ନିଜର ଡ୍ୟୁଟି ନିଭାଉଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଇବା। ଯଦି ଅନେକ ସମୟରେ ଆମେ ଦେଖେଇଛୁ ଅନେକ ସରକାରୀ କର୍ମଚାରୀ ମାନେ ନିଶ୍ଚିତ ଭାବେ ନିଜର ପାରାକାଷ୍ଠା ଦେଖାଇଥାନ୍ତି, ନିଜର ଡ୍ୟୁଟିକି ନିଶ୍ଚିତ ଭାବେ ସେମାନେ ସୁଚାରୁ ରୂପେ ତୁଲାଇଥାନ୍ତି, ତେବେ ଆମ ସହିତ ସିଧାସଳଖ ଜଣାଉଛନ୍ତି। କ'ଣ କହିବେ, କେତେ ସୁରକ୍ଷିତ ଆପଣ? ସରପଞ୍ଚ ଆସିନି, ହେଟ ଦେଉନ ଇଏ କହିବ, ଆମ ଏଠି କେହି ପର୍ଯ୍ୟନ୍ତ ଆସିନି, ଆମ ଏଠି କେହି ଆସି କହିନାହାନ୍ତି ଯେ ଆପଣ ମାନେ ଚାଲନ୍ତୁ ନିରାପଦ ଜାଗାରେ ଯିବେ କି ଖାଇବା ରୋଷେଇବାସ ଖାଇବାରେ ଅଛି ବୋଲି। ଆମର ଛୁଆ ପିଲା ନେଇ କେଉଁ ବର୍ଷରେ ଯିବି, ଆମ ଘର ଦ୍ୱାରା ଛୁଆଡ଼ିକି ଯିବି, ଦେଖିବା ଗୋଟେ ସେଠି ଖାଇବାକୁ ମିଳିବନି। ଆମର ସାର୍ କେମିତି ଖାଇବେ ଏଇ ପବନ, ଏଠି ଦେଖୁନ କେମିତି ଜାଗାରେ ପବନ ହେଉଛି, ଆମେ ରୋଷେଇବାସ କେମିତି କରିବୁ? ଆମେ
ନା ନା ସେ କିଏ ବି ଇଏ କରିନି। चित्र जो चित्र रही जम्बु द्वीपर चित्र से चित्र साधारण जनता आतंकित अच्छा निश्चित पवन रेग बहुत तो कौन सी पदाधिकारी पहुंची पार ना स्थानीय तहसीलदार पहुंची पार ना स्थानीय वीडियो पहुंची पार ना किंबा विधायक पहुंची पार ना घटनास्थल शुणुले से गाँव लोकों प्रतिक्रिया बहुत बहुत धन्यवाद जनईबे प्रभात आपंकर तमाम सूचना ये संपर्कित खबर आगक जारी रुपान सब सरी आलोचना कोई रखु नमस्कार।